ଟିକେଟ୍ ଘୋଷଣା ପୂର୍ବରୁ ବଗଦିଆ ପଞ୍ଚାୟତରେ ଖୋଲିଲା କଂଗ୍ରେସ ପାର୍ଟି ଅଫିସ୍। ବିଭିନ୍ନ ସ୍ଥାନରେ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ଘୋଷଣା କରାଯାଇଛି, ହେଲେ ଏପର୍ଯ୍ୟନ୍ତ କୌଣସି ପାର୍ଟି ତରଫରୁ ପାରାଦୀପ ନିର୍ବାଚନ ମଣ୍ଡଳୀର ଟିକେଟ୍ ଘୋଷଣା କରାଯାଇନାହିଁ। ଏହା ସତ୍ତ୍ୱେ ପାରାଦୀପ ନିର୍ବାଚନ ମଣ୍ଡଳୀର ବଗଦିଆ ପଞ୍ଚାୟତର ବଗଦିଆ ଗ୍ରାମର ଏକ ନମ୍ବର ୱାର୍ଡ଼ଠାରେ ନିଜର ବିଜୟକୁ ନେଇ ଆତ୍ମବିଶ୍ୱାସୀ ଥିବା ଜାତୀୟ କଂଗ୍ରେସ ତରଫରୁ ଅରବିନ୍ଦ ସାର୍କେଲ ଉର୍ଫ ବାପିଙ୍କ ନେତୃତ୍ୱରେ 2019 ନିର୍ବାଚନ ପାଇଁ ଏକ ପାର୍ଟି ଅଫିସ୍ ଉଦ୍ଘାଟନ ହୋଇଯାଇଛି। ଏଥିରେ ବଗଦିଆ ପଞ୍ଚାୟତର ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। କର୍ମୀମାନେ ମତ ପ୍ରକାଶ କରି କହିଛନ୍ତି ଯେ 2019 ନିର୍ବାଚନରେ ପାରାଦୀପ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ନିଶ୍ଚୟ ବିଜୟ ଲାଭ କରିବ ଏବଂ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। 2019 ନିର୍ବାଚନ ପାଇଁ ପ୍ରଥମ ଥର 19 ନିର୍ବାଚନର ପ୍ରଥମ ଅଫିସ ବଗଦିଆ ପଞ୍ଚାୟତରେ ଏବଂ ବଗଦିଆ ଗାଁରେ ଏଠି ଫାଷ୍ଟ ଅଫିସ ଏକ ନମ୍ବର ୱାର୍ଡ଼ରେ ଉଦ୍ଘାଟନ କରାଗଲା। ଲୋକଙ୍କର ଜୋଶ, ଲୋକଙ୍କର ଆଶୀର୍ବାଦ ଏବଂ ଲୋକଙ୍କର ସମସ୍ୟା ନେଇ ଆମେ ଲୋକଙ୍କ ପାଖକୁ ଯାଇଛୁ। 2019 ନିର୍ବାଚନରେ କଂଗ୍ରେସ ପାରାଦୀପରେ ଜିତିବା ପାଇଁ ଯାଉଛି। ଆଜି ପର୍ଯ୍ୟନ୍ତ ପାରାଦୀପରେ ବିଭିନ୍ନ ଦଳର ଟିକେଟ୍ ଘୋଷଣା ହୋଇନାହିଁ, କିନ୍ତୁ ଲୋକଙ୍କ ଭିତରେ ଉଚ୍ଛ୍ୱାସ ଏବଂ ଉଦ୍ଦୀପନା ଦେଖନ୍ତୁ ଯେ ଅଫିସ କଂଗ୍ରେସର ଖୋଲି ସାରିଲାଣି। ଆମର କୌଣସି ଦଳ ତରଫରୁ ଟିକେଟ୍ ଘୋଷଣା କରାନହୋଇଥିଲେ ମଧ୍ୟ ଆମେ ନିଶ୍ଚିନ୍ତ ଅଛୁ, ଆମେ ଏଥର ନିର୍ବାଚନରେ ନିଶ୍ଚିନ୍ତ ଭାବରେ ବିଜୟ ହାସଲ କରିବୁ। କାହିଁକିନା ବିଜେପି ହେଉ, ବିଜେପି 99 ସିଟ୍ ଡିକ୍ଲେୟାର କଲା, ତିର୍ତ୍ତୋଲ କଲା, ଏରସମା ବାଲିକୁଦାର କଲା, କିନ୍ତୁ ପାରାଦୀପରେ ତାଙ୍କର ଏପର୍ଯ୍ୟନ୍ତ ପ୍ରାର୍ଥୀ ସ୍ଥିର କରିପାରୁନାହାନ୍ତି। ଏଥର ବାପି ବାବୁଙ୍କ ଏଗ୍ନେଷ୍ଟରେ ଲଢ଼ିବା ପାଇଁ ଆଉ ପ୍ରାର୍ଥୀ କେହି ନାହାନ୍ତି। 2019 ଆମେ ନିଶ୍ଚୟ ଭାବରେ ବିଜୟ ହାସଲ କରିବୁ। 2019 ବାପି ବାବୁ ନିଶ୍ଚୟ ଭାବରେ ବିଜୟ ହାସଲ କରିବେ। ଆମର ନୋମିନେସନ୍ ପୂର୍ବରୁ ଆମର ପାର୍ଟି ଅଫିସ୍ ଖୋଲାଯାଉଛି। ଆଜି ବଗଦିଆ ଗ୍ରାମ ପଞ୍ଚାୟତ ଏକ ନମ୍ବର ୱାର୍ଡ଼ରେ ପାର୍ଟି ଅଫିସ୍ ଖୋଲାଯାଉଛି, ଏଥିରୁ ଆପଣ ଅନୁମାନ କରୁଥିବେ ଆମେ କେତେ ଆଗରେ ଅଛୁ। ତେବେ ଦେଖିବାକୁ ବାକି ରହିଲା ପାରାଦୀପ ନିର୍ବାଚନ ମଣ୍ଡଳୀରେ କିଏ ପାଉଛି ଟିକେଟ୍। ଜଗତସିଂହପୁରରୁ କ୍ୟାମେରା ପର୍ସନ ନିହାରଞ୍ଜନ ତରାଇଙ୍କ ସହ ସୁବ୍ରତ ମଲ୍ଲିକ, ମହକ ଟିଭି। ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mohaktv.in। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର୍ରେ।